राज्य रे बीजेपी सरकार आसु आसु महिला मानकु सुभद्रा भेटी दे चर्चा रे मोहन सरकार काई किना सुभद्रा योजना पई मां भौणी मानको खुशी हेबे शीर्ष रे के दुकान कलेनी त आउ के चुड़ी व्यापार आरंभ करेनी एबले अनेक कार्य रे व्यवहार लगे लगाउछंती सुभद्रा टंका को बीजेपी सरकार निर्वाचन पूर्व जो प्रतिश्रुति देथिले ताहा पूरण करी एबे चर्चा रे सेपटे प्रथम और द्वितीय पर्यायर जो माँ भौणी माने सुभद्रा टंका पाई से माने सरकार को धन्यवाद देवा सहित तो प्रशंसा मध्य कर नुआ सरकार आसी मानने ये जिनसटा आम पाइपर योजनाटा बहुत खुशी अच्छे महिला भी बहुत खुशी अच्छा महिला मैंने कौन करेंगे पैसा नहीं पैसा 5000 टाँग नहीं कि मैंने छोट छोट बिजनेस रू आरंभ करूँ ତାପରେ 50000 କଥା କହିଛନ୍ତି ସରକାର ଦେବେ 50000 ପାଞ୍ଚ ବର୍ଷ 50000 ସରକାର ଯେତେବେଳେ ଦେଇ ସେତେବେଳେ ମାନେ ଦେଇଥିବେ ସେତେବେଳେ ମାନେ ଆମର ବିଜନେସ୍ଟା ବହୁତ ବଡ଼ ହେଇଯାଇଥିବ ସରକାର କେତେ ଧନ୍ୟବାଦ ଦେବେ ବହୁତ ବହୁତ ମାନେ ଏମିତି ଧନ୍ୟବାଦ ବି କହିହେବନି ସରକାର ଯେଉଁ ଦେଇଛନ୍ତି 5000 ବର୍ତ୍ତମାନ ଆଜି ପାଇଛନ୍ତି କେତେ ଖୁସି ଅଛନ୍ତି ବହୁତ ଖୁସି ଅଛି କ'ଣ କହିବେ ସରକାର 5000 ନେଇକି କ'ଣ କରିବେ କ'ଣ ଆଶା ରଖୁଛନ୍ତି ଆଗକୁ ଆମେ ଗୋଟେ ବେପାର ବିଚାର କରିବୁ ଆଉ ବେପାର କରିବେ କ'ଣ ବେପାର କରିବେ ଭାବୁଛନ୍ତି ବେପାର ଚାଷବାସ କରିପାରିବୁ ନା ଦୋକାନ ବୋକାନ କରିପାରିବୁ ପାଞ୍ଚ ବର୍ଷରେ 50000 ଦେବେ ସରକାର ତାକୁ ନେଇ କେତେ ଆଶା ସେତେବେଳେ ଦେଖିଲେ ଗୋଟେ ବଡ଼ ଆକାର ଦୋକାନ ଫୋକାନ କିଛି କରିପାରିବୁ ଆଉ ଏବେ ଯେଉଁ 5000 ଆସିଛି ଆକାଉଣ୍ଟକୁ ତାକୁ ନେଇକି ବର୍ତ୍ତମାନ ସମୟରେ ଘରେ କେତେ ଖୁସି ଅଛନ୍ତି ସବୁ ପରିବାର ଆମର ଖୁସି ଅଛନ୍ତି ସମସ୍ତେ ଖୁସି ଅଛନ୍ତି ମହିଳାମାନେ କେତେ ସଶକ୍ତ ହେବେ ବହୁତ ବହୁତ ଧନ୍ୟବାଦ ସରକାର କ'ଣ କହିବେ ସରକାର ଏଭଳି ସରକାର ନୂଆ ସରକାର ଆସୁଛି ନୂଆ ସରକାର ଆସିଲେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଉ କ'ଣ ଏମିତି ବିକାଶ କରିବେ 5000 ଟଙ୍କା ହେଇଛି କେତେ ଖୁସି ଅଛନ୍ତି ବହୁତ ଖୁସି ଖୁସି କ'ଣ କହିବେ ସରକାର ସରକାରଙ୍କୁ ଧନ୍ୟବାଦ ଦେଉଛୁ ଆଉ ଧନ୍ୟବାଦ ଦେଉଛନ୍ତି ଆଉ ସେ 5000 ନେଇ କ'ଣ କରିବେ ଗୋଟେ ଛୋଟ ମୋଟ ଗୋଟେ ଦୋକାନ ଫୋକାନ କରିବୁ ବିଜନେସ୍ ଆଉ ଏଇ ପାନ ଦୋକାନ ପାନ ଦୋକାନ ଟିକେ ଛୋଟରୁ ବଡ଼ କରିବୁ ଆଉ 5000 ବର୍ଷରେ 50000 ପାଇବେ ଛୋଟରୁ ବଡ଼ ଦୋକାନ ଆରମ୍ଭ କରୁ କରୁ ବଡ଼ ବଡ଼ ଦୋକାନ ହେବ ସରକାର ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ଭଲ ନେଇଛନ୍ତି ଆଉ ଛୋଟ ଭଲ କରିଛନ୍ତି ଭଲ ଧନ୍ୟବାଦ ଦେଉଛୁ ଆମେ ସରକାରଙ୍କୁ ଆସିଥିବା ପଇସା ତାକୁ କେତେ ଖୁସି ଦେଉଛନ୍ତି ବହୁତ ଖୁସି ଆମେ ବହୁତ ଖୁସି ଏଭଳି ସରକାର ନୂଆ ସରକାରଙ୍କୁ କ'ଣ କହିବେ ବର୍ତ୍ତମାନ ଧନ୍ୟବାଦ କରୁଛୁ ଧନ୍ୟବାଦ ଦେବେ ଏପଟେ ସୁଭଦ୍ରା ଯୋଜନା ଯେଉଁମାନେ ପାଇନାହାନ୍ତି ତେବେ ସେମାନଙ୍କ ପାଇଁ ଖୁସି ଖବର ଖୁବ୍ ଶୀଘ୍ର ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା କେବଳ ସେତିକି ନୁହେଁ ଯେଉଁମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହୁଛି ସେମାନେ ନିଜ ମୋବାଇଲରେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ନିଜର ଆଧାର କାର୍ଡ ନମ୍ବର ଦେଇ ଏବଂ ଏକ OTP ପୂରଣ କରି ଆପଣ ଷ୍ଟାଟସ୍ ମଧ୍ୟ ନିଜର ଦେଖିପାରିବେ ପେଣ୍ଡିଂ ଅଛି କି ଆପ୍ରୁଭାଲ୍ ଅଛି କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ ନ୍ୟୁଜ୍ 18 ଲୋକାର୍ଣ୍ଣ